ଏକ ଛୋଟ ଗାଁରେ ଏକ ପୁଅଟି ଥିଲା ଆରବ। ସେ ପାଠ ପଢ଼ାରେ ଠିକ୍‌ଠାକ୍ ଥିଲା, ହେଲେ ସେ ସବୁବେଳେ ନିଜ ଉପରେ ସନ୍ଦେହ କରେ। ଯେତେବେଳେ ବି କେଉଁ ପ୍ରତିଯୋଗିତା ହୁଏ ସେ ପଛଘୁଞ୍ଚା ଦିଏ। ସେ ଭାବେ କି ଏସବୁ ତା ଦ୍ୱାରା ହୋଇପାରିବନି। ଥରେ ସେ ସ୍କୁଲରେ ଭାଷଣ ପ୍ରତିଯୋଗିତା ରଖାଗଲା। ଶିକ୍ଷକ କହିଲେ କି ଏହି ପ୍ରତିଯୋଗିତାରେ ଯିଏ ବି ଜିତିବ ତାକୁ ଏକ ସହରକୁ ପଠାଇ ଦିଆଯିବ। ସବୁ ପିଲା ଖୁସିରେ ଭାଗ ନେଲେ। ଆରବ ସେମିତି ଚୁପଚାପ ତା ସିଟ୍‌ରେ ବସି ରହିଲା। ଶିକ୍ଷକ ଆସି ପଚାରିଲେ, ଆରବ ତୁମେ କ'ଣ ପାଇଁ କିଛି କହୁନ? ଆରବ କହିଲା, ମୁଁ ଭଲ କହିପାରେନି, ଲୋକ ହସିବେ। ଶିକ୍ଷକ କହିଲେ, ଲୋକ ତା ଉପରେ ହସିବେ ଯେ ଚେଷ୍ଟା କରିବନି। ତୁମେ ଯଦି ଚେଷ୍ଟା କରିବ ସେହି ଲୋକ କାଲି ତୁମର ତାରିଫ କରିବେ। ତ ଆରବ ବୁଝିଲା, ଭାଷଣ କହିବା ଅଭ୍ୟାସ କଲା। ଧୀରେ ଧୀରେ ତା ତାକତ ବଢ଼ିବାକୁ ଲାଗିଲା। ପ୍ରତିଯୋଗିତା ଦିନ ଷ୍ଟେଜ୍‌କୁ ଚଢ଼ିଲା ବେଳକୁ ତା ଦେହ ଥରିବାକୁ ଲାଗିଲା। ହେଲେ ତାର ଶିକ୍ଷକଙ୍କ କଥା ମନେ ପଡ଼ିଗଲା। ସେ ସାହସର ସହ କହିବାକୁ ଲାଗିଲା ଓ ସମସ୍ତେ ତା ଭାଷଣକୁ ଶୁଣିବାକୁ ଲାଗିଲେ। ସମସ୍ତେ ଶେଷରେ ତାଳି ମାରିଲେ ଓ ପ୍ରତିଯୋଗିତାରେ ସେଦିନ ଆରବର ହିଁ ବିଜେତା ହେଲା। ଆରବର ଚେଷ୍ଟା ପାଇଁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ।